ମା ଏ ଦୀପରେ ଏବେ ମୁଁ ତେଲ ଦେଇକି ତାକୁ ଠାକୁର ଘରେ ନେଇ ଜଳେଇ ଦେବି। ଆରେ ନାଇଁ, ଏଇଟା ବର୍ତ୍ତମାନ କଞ୍ଚା ଅଛି। ଚାଲ ମୁଁ ତାକୁ ଚୁଲିରେ ପୋଡ଼ିଦେବି, ତାପରେ ସେ ତେଲ ଦବାର ଯୋଗ୍ୟ ହେଇଯିବ। ଆଉ ତୁ ନେଇ ଠାକୁର ଘରେ ରଖିଦବୁ। ତାପରେ ଟିକେ ଚଢ଼େଇ ସେ କଞ୍ଚା ଦୀପକୁ ନେଇ ତା ରୋଷେଇ ଘରକୁ ଯାଏ ଆଉ ତା ଚୁଲିରେ ସେ ଦୀପ ଦିଟାକୁ ଜାଳିବାକୁ ଲାଗେ। ଆରେ ଆରେ ଟିକି, ଚୁଲିରେ ଦୀପ ପୋଡୁଛ? ହଁ ଟୁନା, ଆମ ପାଖରେ ତ ଭାଟି ନାହିଁ। ଚୁଲିରେ ପୋଡ଼ିବିନି ତ ଆଉ କୋଉଥିରେ ପୋଡ଼ିବି? ପାପା ଦେଖ, ମାମା କେତେ ସୁନ୍ଦର ଦୀପକ ବନେଇଛନ୍ତି। ଏମିତିକା ଦୀପ ମୁଁ ତ ଆଗରୁ କେବେ ଦେଖିନଥିଲି। ବହୁତ ସୁନ୍ଦର ହେଇଛି। ହଁ ହଁ ପିଙ୍କୁ, ତୋ ମାମା ବହୁତ ସୁନ୍ଦର ଦୀପ ବନାଏ ବୋଲି ମୁଁ ଆଜି ଜାଣିଲି। ଆରେ ଟୁନା, ମତେ ଏଥିରୁ ଗୋଟେ ଆଇଡିଆ ମିଳିଯାଇଛି। ବାଣ କରିବାକୁ ହେଲେ ଆମକୁ ତ ବାରୁଦ ଆଉ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ପଡ଼ିବ। ହେଲେ ଦୀପ କରିବାକୁ ହେଲେ ଆମକୁ କୌଣସି ଜିନିଷ କିଣିବାକୁ ପଡ଼ିବନି। ଆମେ କେବଳ ମାଟି ଆଣିବା ଆଉ ମାଗେଣାରେ ଦୀପ ବନେଇବା। ମୁଁ ଭାବୁଛି ବହୁତ ସାରା ଦୀପ ବନେଇବି, ଆଉ ତମେ ନେଇ ତାକୁ ହାଟରେ ବିକ୍ରି କର। ଦୀପାବଳି ପାଇଁ ଦୀପ ଠିକ୍ ବିକ୍ରି ହେବ। ତମେ ଯାଅ